ହ୍ୟାଲୋ, ହାଏ, ନମସ୍ତେ। ମୁଁ ପ୍ରଭାତୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭାତୀ ଟିପ୍ସ ଆଣ୍ଡ ଟ୍ରିକ୍ସକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଆଚାର ରେସିପି। ଚାଲନ୍ତୁ ଦେଖିବା ଏବେ ରେସିପିଟିକୁ। ମୁଁ ଏଠି ନଅଟି ଆମ୍ବ ନେଇଛି। ୟାକୁ ଭଲ ଭାବରେ ଧୋଇ ସୂତା କପଡ଼ାରେ ପୋଛି ନେଉଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆମ୍ବ ଗୁଡ଼ିକ ଆମେ ତା'ର ଡେମ୍ଫ କାଟି ନେଇ ତାକୁ ମୁଣ୍ଡି ପାଖରୁ ଚାରି ଚଉତା କରି କାଟି ନେବା। ଦେଖନ୍ତୁ, ମୁଁ କିପରି ଚାରି ଚଉତା କରି କାଟୁଛି। ଆପଣ ବି ଏହିପରି ଆମ୍ବ ଗୁଡ଼ିକୁ କାଟି ନେବେ। ଏହିପରି କାଟି ସାରି ତା ଭିତରୁ ଆମେ କୋଇଲିକି ବାହାର କରିନେବା। ଏବେ ସବୁ ଆମ୍ବ ଗୁଡ଼ିକ କଟା ସରିଯାଇଛି। ଏଥିରେ ମୁଁ ପ୍ରତ୍ୟେକ ଆମ୍ବରେ ଲୁଣ ଭରି ନେବି। ଏମିତି ତା ମଝିରେ ଲୁଣ ସବୁ ଭରି ନେବି। ଭରି ନେଇ ତାକୁ ରଖିଦେବି। ଗୋଟେ ଦିନ ପାଇଁ ରଖିଦେଲା ପରେ ତାପରେ ମୁଁ ଆଚାର ବନେଇବି। ଆଚାର ପାଇଁ ଧଳା ସୋରିଷ, ଜିରା, କଳା ଜିରା, ମେଥି, ଜୁଆଣି, ପାନମଧୁରୀ ଏସବୁକୁ ମୁଁ ଭଲ ଭାବରେ ଭାଜି ନେଇ ଗ୍ରାଇଣ୍ଡିଙ୍ଗ କରି ରଖିଛି। ସେଥିରେ 2 ଚାମଚ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ରେଡ଼ ଚିଲି ଆଉ ଚିନି 2 କପ୍, ହେଙ୍ଗୁ ଅଧା ଚାମଚ ଆଉ ରିଫାଇନ୍ ତେଲ 2 କପ୍ ଗୋଳାଇ ନେଉ। ଲୁଣ ଭର୍ତ୍ତି କରି ରଖିଥିବା ଆମ୍ବ ଗୁଡ଼ିକୁ ଏବେ ଆଣିବା। ଦେଖିବା, ସେଗୁଡ଼ାକରେ ଲୁଣ ସବୁ ମେଲ୍ଟ କରିଯାଇଛି। ମେଲ୍ଟ କରି ଏପରି ପାଣି ହେଇଯାଇଛି। ଆମେ କ'ଣ କରିବା? ଏ ପାଣି ଗୁଡ଼ିକୁ ସବୁ ଫୋପାଡ଼ି ଦେବା। ଆଉ ସେ ଭିତରେ କ'ଣ କରିବା? ଯେଉଁ ମସଲା ଗୁଡ଼ିକ ପ୍ରସ୍ତୁତ କରି ରଖିଥିବା ନା, ସେ ମସଲାକୁ ତା ଭିତରେ ଭରିଦେବା। ଭରିଦେଇ ଗୋଟି ଗୋଟି ବୋତଲ ଭିତରେ ରଖିବା। ଆଉ ଯେଉଁ ବଳକା ମସଲା ବଳି ପଡ଼ିବ, ଆମେ ତାକୁ କ'ଣ କରିବା? ଏହିପରି ସବୁ ବୋତଲ ଉପରେ ଢାଳିଦେବା। ଢାଳି ଦେଇ ଆଉ ଯେଉଁ ଏକ କପ୍ ତେଲ ରଖିଥିଲେ, କପ୍ ଦେଇଦେବା। ନଚେତ ଆମେ କ'ଣ କରିବା? ଗୋଟେ ସଫା କପଡ଼ା ତା ବୋତଲ ମୁହଁରେ ଗୁଡ଼ାଇ ତାକୁ ପ୍ରତ୍ୟେକ ଦିନ ଆମେ ଖରାରେ ଥୋଇବା। ଖରାରେ ଥୋଇଲେ ତା ଜଳୀୟ ଅଂଶଟା ଯାଇ ଯିବ। ଦେଖନ୍ତୁ, 2 ଦିନ ପରେ କ'ଣ ହେଇଛି? ଆଚାରଟି ଆମର ପାଣି ହେଇଯାଇଛି। ଆକୁ ଏମିତି ରହିଲେ ଗ୍ୟାସ୍ ହେବ। ସେଥିପାଇଁ ଆମେ ତାକୁ କ'ଣ କରିବା? କପଡ଼ା ବାନ୍ଧି ପ୍ରତ୍ୟେକ ଦିନ ଖରାରେ ଦେଲା, ପ୍ରାୟ 15 ଦିନ ଖଣ୍ଡେ ଖରା ଦେଲେ ପାଣିଟା ଶୁଖିଗଲେ ଆପଣଙ୍କୁ ଆଚାରଟି 2 ବର୍ଷ ପର୍ଯ୍ୟନ୍ତ ବି ରହିବ। 2 ବର୍ଷରୁ ଉର୍ଦ୍ଧ୍ୱ ବି ରହିପାରେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣଙ୍କ ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହିଲି।